दर्शक बंधु जय जगन्नाथ शास्त्र धाष्टलो जन नूतन अध्याय को मुझे ज्योतिर्विद पंडित अजित कुमार दास बोलन ना आपको स्वागत जनाऊँ। दर्शक बंधु आज कार्यक्रम आम आलोचना करने एक सुंदर विषय वस्तु से विषय वस्तुर नाम कौन ना वार्षिक 2025 अनुजाई कुंभ राशि अनुसार कौन रपण भाग्य भविष्य कौन कहते आपण ग्रह नक्षत्र कौन करेंगे अशुभ ग्रह प्रतिकार। दर्शक बंधु आम तो कार्यक्रम निश्चित प्रकार आरंभ करवा कार्यक्रम आरंभ करवा पूर्व जो मैंने आम भिड को देखुं भिडियो भल लगे लाइक टे करेंगे अन्य मानक नलेज पर आम भिडियो को शेयर करेंगे। जदि आपण मैंने आम चैनल को सब्सक्राइब करना तो सब्सक्राइब कर सैट्रे आसूबा बेल आइकन को दबाईदे कारण यह ज्योतिष भित्तिक वास्तुभित्तिक आध्यात्मिक भिड जो आम आम चैनल अपलोड करूँ दर्शक बंधु सर्वप्रथमें आप देखिपारे। दर्शक बंधु एवं आसतु आम संपूर्ण रूपे कार्यक्रम आरंभ कर। हाँ दर्शक बंधु कार्यक्रम आरंभ करने पूर्व आपण आम कि कथा उपस्थापना करूँ से कथा कौन ना जिते बड़े आम मासिक राशिफल वार्षिक राशिफल दैनिक राशिफल साप्ताहिक राशिफल आम आम भिडियो मध्यम आपण पहुँचाऊ कि कौन सी भी जो ज्योतिष बंधु मान मोर यूट्यूब चैनल पर भिडियो करुं प्रायतः समस्ते विज्ञ ज्योतिष बंधु मान चंद्र बल को चंद्र चार्ट को नहीं समस्ते प्रेडिक्शन दे दर्शक बंधु। दर्शक बंधु से भली स्थिति रे जदि आपणकर जन्म जातक अच्छी जदि जन्म जातक आपणकर जदि आम देखा दशा महादशा प्रत्यंतरदशा सूक्ष्म दशा प्राण दशा एवं जीव दशा ए सब दशा गुड़िक उच्चरे थाए एवं आपणकर जदि लग्न राशि सठिक थाए ताहले आपणकर जदि ग्रहंकर स्थिति बा ग्रह जातक जन्म जातक ग्रहंकर स्थिति उच्चरे थाए ताले आमे कहुथिबा कथा आपणकर जदि आमे कहिबु 100 रु 100% काम देव बा 95 रु 100% काम देव। जदि आपणकर आमे पूर्वरु जो कथा कहिले जदि से सब खराब थाए आपणक जन्म जातक ताले आमे कहुथिबा कथा आपणकु 30 रु 40% आपणकु काम देव। जदि आपणकर से सबू संपूर्ण खराब थाए बा आपणकर गोचर खराब थाए आमे कहुथिबा कथा आपणकु जदि आमे देखिबा आपण प्रतिकार जदि करिबा आमे कहुथिबा जो प्रतिकार टी भी मध्य आपण करिनियंति आपणकु आमे कहुथिबा कथा 40-50% मध्य काम देबो। दर्शक बंधु आपणकर जदि कुंभ राशि बा कुंभ लग्न बा नाम अनुसार कुंभ राशि ताहले आमे एबे जानिबा 2025 रे आपणकर कोण रहिबो फलाफल। दर्शक बंधु सर्वप्रथमे मे स्वास्थ्य को नै आलोचना करिबा पॉइंट बाय पॉइंट स्वास्थ्य प्रेम जीवन वैवाहिक जीवन जदि आमे देखिबा आर्थिक वृत्ति शिक्षा क्षेत्र कोण कोण सब रहिबो पॉइंट बाय पॉइंट गोटे गोटे कथा आमे आलोचना करिबा किंतु प्रथमे आमे स्वास्थ्य विषय रे आलोचना करिबा कारण स्वास्थ्य हेउछि संपद। जदि स्वास्थ्य आमर जीवन रे स्वास्थ्य ठीक अछि आमे ठीक ठाक चली बुली पारुचे ठीक आम कर्म करि पारुचे आमे का उपरे निर्भर करू नै ताहले तो आजिका डेट रे आम जीवन आम पई मंगलमय बहुत टंका नै आसंता आजि नै काली नै परदिन मध्ये टंका पाखुकु आसि पारिबो कर्म कले बंधु बांधव नांति आसि परे किंतु जतळे स्वास्थ्य खराब हे जीवन निजर आपण निजे अचल होइजिबे ताले आपणकर कार्य बा आपणकर नित्यकर्म आपणकु करिबा कष्ट होइजिबो जानिबे आपणकु सेइ दिनटु विपद घेरिकिनि रहिला सेतबे आगे स्वास्थ्य विषय रे आमे आलोचना करिबा। दर्शक बंधु स्वास्थ्य दृष्टिकोणरु कुंभ राशि व्यक्ति विशेषक पई एही 2025 वर्ष मिश्रित होइ पारे किंबा सामान्य जदि आमे देखिबा दुर्बल होई पारे कारण वर्षर द्वितीयार्धरे
ବା ପ୍ରଥମ ଅପେକ୍ଷା ପ୍ରଥମ ବର୍ଷର ପ୍ରଥମରେ ଯାହା ଥିବ ଗ୍ରହମାନଙ୍କର ସ୍ଥିତି ଆମେ ଯଦି ଦେଖିବା ବର୍ଷର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷା ଯଥେଷ୍ଟ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଏ। ଆପଣଙ୍କର ବର୍ଷର ପ୍ରଥମ ଭାଗ ଚାରି ମାସ ପର୍ଯ୍ୟନ୍ତ ଅପ୍ରେଲ ମାସ ପରେ ଯଦି ଆମେ ଦେଖିବା ବହୁତ ଶକ୍ତିଶାଳୀ ଆପଣଙ୍କ ରାଶି ଚକ୍ର ହେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଶନି ଆପଣଙ୍କର ରାଶିର ପ୍ରଭୁ ଆପଣ ଜାଣିଛନ୍ତି, ଏବଂ ଯଦି ଆମେ ଦେଖିବା ଆରୋହଣକାରୀ ନିଜ ଚିହ୍ନରେ ପ୍ରଥମ ଗୃହରେ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବେ। ଶନି ନିଜ ସଙ୍କେତରେ ଥିବାରୁ ଏହାର ପ୍ରଥମ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ, ବା ଯଦିଓ ପ୍ରଥମ ଘର ଦେଇ ଗମନାଗମନ ଅନୁକୂଳ ନୁହେଁ, ଏହା ସୂଚିତ କରେ ଯେ ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ପରିଣତ ହେବ ନାହିଁ। ମାର୍ଚ୍ଚ ମାସ ପରେ ଆପଣ ଆରୋହ ଯଦି ଆମେ ଦେଖିବା ଆରୋହଣକାରୀ କିମ୍ବା ରାଶି ପ୍ରଭୁ ଦ୍ୱିତୀୟ ଘରେ ପ୍ରବେଶ କରିବେ, କିଏ ନା ଶନିଦେବ। ରାଶି ପ୍ରଭୁ ଦ୍ୱିତୀୟ ଘରେ ପ୍ରବେଶ କରିଲେ ଏହା ସହିତ ଏହା ଶନି ପାଇଁ ଏକ ସକାରାତ୍ମକ ଗମନାଗମନ ହେବ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ, ବା ଗମନାଗମନ ବୋଲି ବିଶ୍ୱାସ କରାଯାଏ ନାହିଁ। ରାହୁ ମେ ମାସରୁ ଆରମ୍ଭ ହୋଇଥିବା ପ୍ରଥମ ଘରେ ଗମନାଗମନ କରିବେ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। ଦର୍ଶକ ବନ୍ଧୁ ସେହିଭଳି ସ୍ଥିତିରେ କୁମ୍ଭ ରାଶି 2025 କହିଛି ଯେ ରାହୁ ଆପଣଙ୍କୁ ହଜମ କିମ୍ବା ମାନସିକ ସମସ୍ୟା ଅନୁଭବ କରିପାରନ୍ତି। ତାହା ହେଉଛି ରାହୁ ଏବଂ ଶନି ଆପଣଙ୍କ ସ୍ୱାସ୍ଥ୍ୟର ଅବନତିକୁ ସୂଚାଇ ଦେଇଥିବା ବେଳେ ଗୋଟିଏ ଉଜ୍ଜ୍ୱଳ ସ୍ଥାନ ଅଛି ବୃହସ୍ପତି। ମେ ମାସ ମଧ୍ୟ ଭାଗରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ବୃହସ୍ପତି ଦେବଗୁରୁ ବୃହସ୍ପତି ରହିବେ। ଏ ପରିସ୍ଥିତିରେ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ଆମେ ଯଦି ଦେଖିବା ରହିବେ। ବୃହସ୍ପତି ପଞ୍ଚମ ଘରେ ଥିବାବେଳେ ଆପଣଙ୍କର ଭାଗ୍ୟ ରୋଜଗାର ଏବଂ ପ୍ରଥମ ଘରକୁ ଦେଖେଇବା, ତେଣୁ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବ। ଏହା ସୂଚିତ କରେ ଯେ ଏହି ବର୍ଷ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ, ଏଥିମଧ୍ୟରୁ ବାହୁ ପେଟ ଏବଂ ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ, ଜିଭ ସହିତ ମଧ୍ୟ ସମସ୍ୟା ହୋଇପାରେ, କିନ୍ତୁ ମେର ମଧ୍ୟଭାଗ ପରେ ଏହି ସମସ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇପାରେ କିମ୍ବା କମ୍ ଗୁରୁତ୍ୱ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ ସିଦ୍ଧାନ୍ତ ନେଇପାରିବା ଯେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଭଲ ଆପଣଙ୍କ ପାଇଁ ଅଟେ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହା ସତ୍ତ୍ୱେ ବର୍ଷ ସାରା ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ଅନ୍ୟ ଅର୍ଥରେ ଏହି ବର୍ଷ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ, ଏଥିରେ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟରେ ବାହୁ ପେଟ ଏବଂ ମସ୍ତିଷ୍କ ସହିତ ସମସ୍ୟା ଅନ୍ତର୍ଭୁକ୍ତ। ମେ ମଧ୍ୟଭାଗ ପରେ ତଥାପି ଏହି ପ୍ରସଙ୍ଗ ଗୁଡ଼ିକ ଅଧିକାଂଶ ହ୍ରାସ ହେବ ବୋଲି ବା ହେବା କିମ୍ବା କମ୍ ଗୁରୁତ୍ୱ ହେବା ଉଚିତ। ଏହି ଉପାୟରେ ଆମେ ସିଦ୍ଧାନ୍ତ ନେଇପାରିବା ଯେ ଏ ବର୍ଷ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ କହିଲେ ଆମେ। ସେହିଭଳି ସ୍ଥିତିରେ ତଥାପି ବର୍ଷ ସାରା ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ସେହିଭଳି ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଟିକେ ଖରାପ ରହିବ, ତାହେଲେ ଶିକ୍ଷା ଆମେ କହିଲେ ଏବେ ଶିକ୍ଷା କ'ଣ ରହିବ ଜାଣିବା, ତାହେଲେ ଶିକ୍ଷା କିପରି ଆପଣଙ୍କର ରହିବ ନା। 2025 ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବା 2025 କହିଛି ଯେ ମେ ମାସ ପରେ ସମସ୍ତ ପ୍ରକାର ଛାତ୍ର ଛାତ୍ରୀ
दृढ़ प्रदर्शन करिबे। सेमाने उच्च शिक्षा करूतिबा छात्र हेउ किंबा केवल एक मौलिक शिक्षा हे समते समस्ते उत्कृष्ट फलाफल हासिल करबा को जाउछंती। विशेष भावरे कला एवं साहित्य सहित जड़ित छात्र माने आहुरी अधिक फलाफल हासिल करि पारे। अर्थात जदि आपणकर स्वास्थ्य सत्य अटे तबे आपण चलित वर्ष उत्कृष्ट एकाडेमिक फलाफल हासिल करबा को समर्थ हेबे। हाराहारी फलाफल अपेक्षा आपण हाराहारी किंबा उन्नति हासिल करबा को सक्षम हेबे। जदियो जदि आपणकर स्वास्थ्य अनियमितता अवनति जारी रखे, जदि आमे देखिबा व्यवसाय एक व्यावसायिक दृष्टिकोण रु कुंभ राशि व्यक्ति विशेष साधारणत चलित वर्ष हाराहारी किंबा अधिकरु अधिक सफलता आशा करि पारंती। व्यक्ति विशेष जो माने बहु परिश्रम करती सठिक रेकर्ड गुड़िक बजाय रखती एवं एक कार्यसूची अनुसरण करती से माने मध्य उत्कृष्ट फलाफल हासिल करि पारंती। दशम घरे शनि दृष्टिकोण रु व्यवसाय वर्ष आरंभ रु मार्च मास पर्यंत टिके मंथर हो पारे, तथापि एहा परे जिनिष गति उठिबा जदि आमे देखिबा उठाइबा लाभ पाई पारे। किछि चैलेंज स्वस्थ व्यवसाय चलिबो जेहेतु बृहस्पति दर्शन आपणकर दशम घरे मेर मध्य भाग पर्यंत रहिबो। एहा आपणक व्यवसाय उपरे सकारात्मक प्रभाव पकाइबो। विशेष करी जेउ माने विदेश देश सहित व्यवसाय करुछंती सेमानक पई भल फलाफल संभव। आपणकर कार्यदक्षता उन्नति हेबो एवं मे मध्यभाग परे आपण योजना अधिक फलप्रद हेबो। एही वर्ष आपणकर कुंभ राशि, एही वर्ष आपणक पई बुध एहार गमनागमन समय रे साधारणतः जदि आमे देखिबा आपणक सपक्षरे थिबा परि देखा जाए। एहा सहित आपणकर दशम घरर प्रभु मंगल ग्रहर हाराहारी गमनागमन होई पारे। आमे सिद्धांत नेउचु जे व्यवसाय संबंधी प्रसंगरे आपण चलित वर्ष हाराहारी फलाफल अपेक्षा बा हाराहारी किंबा भल आशा करि पारिबा। दर्शक बंधु सेहिभळी स्थितिरे 2025 मसीहा वार्षिक राशिफल अनुसारे कौन रहिबो कुंभ राशि व्यक्ति विशेषकर वृत्तिगत जीवन एवं आसतु जानवा। दर्शक बंधु एक जिनिष जदि आम देखा एक जिनिष निजुक्ति दृष्टिकोण रु 2025 हुए तो मध्यम किंबा कुंभ राशि मानक हाराहारी ठारु सामान्य भल हो पारे। आपण पूर्वपरि कार्य जारी रखिपारे एवं एही वर्ष आपणकर कठिन परिश्रमर फलाफल ग्रहण करिपारिबे। कारण यथेष्ट समय पई षष्ठ घर उपरे कोनोसी नकारात्मक प्रभाव पड़िबो नाही। राहु वर्ष आरंभरो मे मास जदि आमे देखिबा मे पर्यंत जदि देखिबा मे पर्यंत द्वितीय घरे थिबा बळे शनि मार्च रे घरे रहिबे मार्च रु घरे रहिबे। एपरि परिस्थिति गुड़िक सूचित करे जे जिनिष गुड़िकर सुगमता उपरे किछि संदेह थाई पारे, किंतु कौनसी गुरुत्वपूर्ण व्याघ्यात हेबा उचित नुहे। जदि आपण आपणक सहकर्मी मानक सहित सकारात्मक कार्य संपर्क बजाय रखिबा को एवं कार्य को उपभोग करबा को चाहुछंती कुंभ राशि फल 2025 सूचित करे जे आपण को टिके अधिक परिश्रम करबा को पड़िबो एवं एही वर्ष जोगाजोग कर पद्धति को परिवर्तन करबा को पड़िबो। निजुक्तिदाता एवं उच्च पदस्थ व्यक्ति को सह कथाबार्ता करबा समय रे व्यवहारिक करबा को सटीक शब्द बाछिबा मध्य अत्यंत गुरुत्वपूर्ण हेबो। दर्शक बंधु दर्शक बंधु सेहिभळी साधारणतः जदि आपण एही छोट जिनिष गुड़िकर जत्न नियंती तबे कार्य सुरुखुरुरे चलिबो। साधारणतः कहिबाकु गले जदि आपण चाकरी बदलैबाकु चाहुचंती तबे वर्ष मध्य लाभदायक हेबो। दायित्व गुड़िक पूरण करबा उत्तम होइथिबा बेले
ଅନ୍ୟମାନଙ୍କ କରତାଳି ପାଇଁ ଆପଣଙ୍କ ସ୍ୱାସ୍ଥ୍ୟକୁ ବିପଦକୁ ପକାଇବା ଭଲ ନୁହେଁ। ଅର୍ଥାତ୍ ନିଜ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କର ଏବଂ ଆପଣଙ୍କର କର୍ତ୍ତବ୍ୟ କର, କିନ୍ତୁ ଆପଣଙ୍କ ଶାରୀରିକ ସୁସ୍ଥତା ଯତ୍ନ ନେବାକୁ ଆପଣ କେବେ ଭୁଲନ୍ତୁ ନାହିଁ। ଶାରୀରିକ ଉପରେ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ଉପରେ ଆପଣ ସର୍ବଦା ଦୃଷ୍ଟି ପକାନ୍ତୁ। ଏହାର ଅର୍ଥ ଆପଣ ସାମର୍ଥ୍ୟ ଅନୁଯାୟୀ ଦାୟିତ୍ୱ ଗ୍ରହଣ କରିବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିଫଳ 2025 କହିଛି ଯେ ଏହି ବର୍ଷ ପାଇଁ ଆର୍ଥିକ ଫଳାଫଳ ମଧ୍ୟମ ହୋଇପାରେ। ରୋଜଗାର ଦୃଷ୍ଟିକୋଣରୁ ଏହା ଦେଖାଯାଏ ଯେ ବର୍ଷର ଦ୍ୱିତୀୟ ଭାଗଟି ବହୁତ ଶକ୍ତିଶାଳୀ ଫଳାଫଳ ସୃଷ୍ଟି କରୁଛି। ଆପଣଙ୍କର ଲାଭ ଘରର ପ୍ରଭୁ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହିବେ। ଫଳସ୍ୱରୂପ ଯଦି ଆମେ ଦେଖିବା, ଆପଣଙ୍କର ରୋଜଗାର ମଧ୍ୟମ ହୋଇପାରେ, ତଥାପି ମେ ମଧ୍ୟଭାଗ ପରେ ଲାଭ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ପଞ୍ଚମ ଘରକୁ ଯିବେ, ଯେଉଁଠାରେ ଏହା ଲାଭ ଘରକୁ ଦେଖାଇବ ଏବଂ ଆପଣଙ୍କୁ ବହୁତ ଲାଭ କରିବାକୁ ଚେଷ୍ଟା କରିବ। ଏହା ସୂଚିତ କରେ ଯେ ବର୍ଷର ପ୍ରଥମାର୍ଦ୍ଧର ଆୟ ଦୃଷ୍ଟିରୁ ହାରାହାରି ହୋଇପାରେ। ଯେତେବେଳେ ବର୍ଷର ଦ୍ୱିତୀୟାର୍ଦ୍ଧ ଉତ୍କୃଷ୍ଟ ହୋଇପାରେ, ତଥାପି ପୂର୍ବ ବର୍ଷ ପରି ସଞ୍ଚୟ ଦୃଷ୍ଟିରୁ ଏହି ବର୍ଷ ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। ମାସ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ରାହୁ ଟଙ୍କା ଘର ଉପରେ ପ୍ରଭାବ ପକାଇବ। ମାର୍ଚ୍ଚ ମାସରୁ ଶନି ଏକକାଳୀନ ଟଙ୍କା ଘରକୁ ପ୍ରଭାବିତ କରିବେ। ଯେତେବେଳେ ଟଙ୍କା ସଞ୍ଚୟ କରିବାକୁ ଆସେ, ଏ ପରିସ୍ଥିତିରେ ମଧ୍ୟରୁ କୌଣସିଟି ମଧ୍ୟ ଅନୁକୂଳ ବିବେଚନା କରାଯିବ ନାହିଁ। ଆମେ ସିଦ୍ଧାନ୍ତ ନେଇପାରିବା ଯେ ଏପରି ପରିସ୍ଥିତିରେ ଚଳିତ ବର୍ଷ ଟଙ୍କା ସଞ୍ଚୟ କରିବା ଟିକେ ଚ୍ୟାଲେଞ୍ଜ ହେବ। ଏହା ସୂଚିତ କରେ ଯେ ଏହି ବର୍ଷ ରୋଜଗାର ଦୃଷ୍ଟିରୁ ସାମଗ୍ରିକ ଭାବେ ଶକ୍ତିଶାଳୀ ହୋଇପାରେ, ସଞ୍ଚୟ ଦୃଷ୍ଟିରୁ ଏହା ନକାରାତ୍ମକ ମଧ୍ୟ ହୋଇପାରେ। ରୋଜଗାର ଭଲ ମଧ୍ୟ ହେବ, କିନ୍ତୁ ସଞ୍ଚୟ କରିବା ଆପଣଙ୍କ ପାଇଁ ଟିକେ କଷ୍ଟକର ହେବ। ଯଦି ଆପଣ ଦୃଢ଼ ଇଚ୍ଛା ଶକ୍ତି ରଖିଛନ୍ତି, ଆମେ କହୁଥିବା ପ୍ରତିକାର କରୁଛନ୍ତି, ତାହେଲେ ସଞ୍ଚୟ ଟିକେ ଟିକେ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ତେଣୁ ଆପଣ କେବଳ ଚଳିତ ବର୍ଷ ଆର୍ଥିକ ବ୍ୟାପାରରେ ହାରାହାରି ସଫଳତା ପାଇବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ, ଆସନ୍ତୁ ଜାଣିବା। ପ୍ରଥମେ ପ୍ରେମ ଜୀବନ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଏହା ରୋମାଣ୍ଟିକ ସମ୍ପର୍କ ବିଷୟରେ ଆସେ, ଏହି ବର୍ଷ ଆପଣଙ୍କୁ ହାରାହାରି ଫଳାଫଳ ଅପେକ୍ଷା ହାରାହାରି କିମ୍ବା ଭଲ ଆଣିପାରେ। କେତେକ ପରିସ୍ଥିତିରେ ବହୁତ ସକାରାତ୍ମକ ଫଳାଫଳ ମଧ୍ୟ ସମ୍ଭବ। ବୁଦ୍ଧ ଗମନାଗମନର ପଞ୍ଚମ ଘରର ପ୍ରଭୁ ବର୍ଷର ଅଧିକାଂଶ ସମୟ ଆପଣଙ୍କ ସପକ୍ଷରେ ରହିବ। ଏହା ସାଙ୍ଗକୁ ଶୁକ୍ର ରୋମାଣ୍ଟିକ ସମ୍ପର୍କ ଗ୍ରହ ଇଷ୍ଟାଇନ୍ ସମୟରେ ବର୍ଷର ଅଧିକାଂଶ ସମୟ ପାଇଁ ଭାଗ୍ୟ ଆଣିବାକୁ ଚେଷ୍ଟା କରେ। କୌଣସି ଅନୁକୂଳ ଗ୍ରହ ଚଳିତ ବର୍ଷ ଯଥେଷ୍ଟ ସମୟ ପାଇଁ ସିଧାସଳଖ ପଞ୍ଚମ ଘରକୁ ସ୍ପର୍ଶ କରିବେ ନାହିଁ। ଯାହା ଯଦି ଆମେ ଦେଖିବା, ରାହୁଙ୍କ ପଞ୍ଚମ ଦିଗ ଅନୁଯାୟୀ ଯାହା କିଛି ପଣ୍ଡିତ ବିଶ୍ୱାସ କରନ୍ତି, ମେ ପରେ ସମ୍ପର୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ ନାହିଁ। ଯଦିଓ ପାରସ୍ପରିକ ବିଶ୍ୱାସ ହେତୁ କିଛି ଉତ୍ଥାନ ପତନ ହୋଇପାରେ। ଦର୍ଶକ ବନ୍ଧୁ, କାରଣ ଆମେ କହିବା, କାରଣ ହେଉଛି କ'ଣ ନା ପଞ୍ଚମ ଘରେ ବୃହସ୍ପତି ଗମନାଗମନ, ଯାହା ହୁଏତ ରୋମାଣ୍ଟିକ ସମ୍ପର୍କରେ ଭଲ ସୁସଙ୍ଗତତାକୁ ପ୍ରହସନ ଦେଇପାରେ ମେ ମଧ୍ୟ ଭାଗରୁ ମାସ ଶେଷ ପର୍ଯ୍ୟନ୍ତ। ତେଣୁ ସାଧାରଣତଃ 2025 ରୋମାଣ୍ଟିକ ସମ୍ପର୍କ ପାଇଁ ଏକ ଭଲ ବର୍ଷ ହୋଇପାରେ। ଆକ୍ୱାରିସ ଯଦି ଆମେ ଦେଖିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 କୁହନ୍ତି ବୃହସ୍ପତିଙ୍କ ଆଶୀର୍ବାଦ ସହିତ, ଯେଉଁମାନେ ଅନୁକୂଳ ଅବସ୍ଥା ସହିତ ମେ ମଧ୍ୟ ଭାଗ ଅତ୍ୟାଧିକ ଭଲ ଫଳାଫଳ ପାଇପାରନ୍ତି। କିନ୍ତୁ ସାଧାରଣତଃ କହିବାକୁ ଗଲେ ଆମେ କେବଳ କହିବାକୁ ଚାହିଁବୁ ଯେ ଏହି ବର୍ଷ ପ୍ରେମ ସମ୍ପର୍କ ହାରାହାରି କିମ୍ବା ହାରାହାରି ଠାରୁ ବହୁତ ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ
2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୈବାହିକ ଜୀବନ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷ ସାଧାରଣତଃ କୁମ୍ଭ ରାଶି ଲୋକଙ୍କ ପାଇଁ ଭଲ ଫଳାଫଳ ପ୍ରଦାନ କରିଥାଏ। ଯେଉଁମାନେ ବିବାହ ବୟସରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ଯଦିଓ ବର୍ଷର ଦ୍ୱିତୀୟାର୍ଦ୍ଧ ପ୍ରଥମ ଅପେକ୍ଷା ଭଲ ଫଳାଫଳ ଉତ୍ପାଦନ କରିବାକୁ ଚେଷ୍ଟା କରିବ, ଆମେ ପ୍ରଥମାର୍ଦ୍ଧକୁ ନକାରାତ୍ମକ କିମ୍ବା ଗରିବ ବୋଲି ବର୍ଣ୍ଣନା କରିବୁ ନାହିଁ। ଯଦି ଆପଣ ପ୍ରୟାସ କରନ୍ତି ବିବାହ ବନ୍ଧନରେ ଆବଦ୍ଧତା କିମ୍ବା ବିବାହ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ପ୍ରଥମାର୍ଦ୍ଧରେ ଆଗକୁ ବଢ଼ିପାରେ, କିନ୍ତୁ ମେ ମାସ ମଧ୍ୟଭାଗରୁ ଜିନିଷଗୁଡ଼ିକ ବୋଧେ ହୁଏ ମହତ୍ତ୍ୱପୂର୍ଣ୍ଣ ଏବଂ ଅନୁକୂଳ ହେବାକୁ ଯାଉଛି। ତେଣୁ ବିବାହ ସହିତ ଜଡ଼ିତ ଜିନିଷଗୁଡ଼ିକ ଚଳିତ ବର୍ଷ ଭଲରେ ଚାଲିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରଥମ ଅପେକ୍ଷା ଭଲ, ଆମେ ମଧ୍ୟ ଏହି ବର୍ଷକୁ ବିବାହିତ ଜୀବନ ପାଇଁ ଟିକିଏ ଦୁର୍ବଳ ବୋଲି ବିବେଚନା କରିପାରିବା। ବର୍ଷ ଆରମ୍ଭର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସପ୍ତମ ଘରେ ଶନିଙ୍କ ପ୍ରବାହରୁ ବିବାହ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ଅପ୍ରେଲ ଏବଂ ମେରେ ସାଧାରଣତଃ ଭଲ ଅବସ୍ଥା ହେବାର ସମ୍ଭାବନା ଅଛି, କିନ୍ତୁ ଏହାପରେ ରାହୁ କେତୁଙ୍କ ସପ୍ତମ ଘରେ ପ୍ରଭାବିତ ହେତୁ କିଛି ଅସଙ୍ଗତିତ ଦେଖାଦେଇପାରେ। ଏହିପରି ପରିସ୍ଥିତିରେ ପରସ୍ପର ଭାବପ୍ରବଣ ଏବଂ ଶାରୀରିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। 2025 ପାଇଁ କୁମ୍ଭ ରାଶି ଫଳରେ କୁହାଯାଇଛି ଯେ ଏହି ବର୍ଷ ବିବାହ ସମ୍ବନ୍ଧୀୟ ଚିନ୍ତାଧାରା ସାଧାରଣତଃ ଅନୁକୂଳ ଥିବାବେଳେ ତୁମ ଜୀବନସାଥୀଙ୍କ ସୁସଙ୍ଗତା ରଖିବା ପାଇଁ ତୁମକୁ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ବାର୍ଷିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପାରିବାରିକ ଏବଂ ଘରୋଇ ଜୀବନ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଚଳିତ ବର୍ଷ ପାରିବାରିକ ସମସ୍ୟା ବିଷୟରେ ଆପଣଙ୍କୁ ଅତ୍ୟାଧିକ ସତର୍କତା ବ୍ୟବହାର କରିବାକୁ ପଡ଼ିବ। ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରାହୁ କେତୁଙ୍କ ପ୍ରଭାବ ଯୋଗୁଁ ପରିବାର ସଦସ୍ୟଙ୍କ ମଧ୍ୟରେ ଅସହଯୋଗ ହୋଇପାରେ। ପରିବାର ସଦସ୍ୟ ପରସ୍ପର ପ୍ରତି ଅବିଶ୍ୱାସ ପ୍ରକାଶ କରିପାରନ୍ତି ଏବଂ ପରସ୍ପରକୁ ସମାଲୋଚନା ମଧ୍ୟ କରିପାରନ୍ତି। ଏହି ସମସ୍ତ କାରଣରୁ ପାରିବାରିକ ସମ୍ପର୍କ ଦୁର୍ବଳ ହୋଇପାରେ। ଦର୍ଶକ ବନ୍ଧୁ, ଯଦିଓ ଦ୍ୱିତୀୟ ଘରେ ରାହୁକେତୁଙ୍କ ପ୍ରଭାବ ମେ ମାସ ପରେ ବନ୍ଦ ହୋଇଯିବ, ଶନି ୟୋଲ୍ଡ ସେହି ସମୟ ପର୍ଯ୍ୟନ୍ତ ଘରେ ବିଶେଷ ଭାବରେ ମାର୍ଚ୍ଚ ମାସ ଠାରୁ ସ୍ଥାନାନ୍ତରଣ କରିଥିବେ, ତେଣୁ କୁମ୍ଭ ରାଶିଫଳ 2025 କହିଛି ଯେ ଅବଶିଷ୍ଟ ସମୟ ମଧ୍ୟରେ ଶନି କିଛି ପ୍ରସଙ୍ଗ କାରଣ ହୋଇପାରେ। ଏହା ସୂଚିତ କରେ ଯେ ବର୍ଷ ମଧ୍ୟରେ ପାରିବାରିକ ସମ୍ପର୍କ ଯତ୍ନଶୀଳ ରକ୍ଷଣବେକ୍ଷଣ ଆବଶ୍ୟକ। ଏହି ବର୍ଷ ଘର ସମ୍ବନ୍ଧୀୟ ସମସ୍ୟାଗୁଡ଼ିକରେ ଆପଣଙ୍କର କାର୍ଯ୍ୟଦକ୍ଷତା ମିଶ୍ରିତ କିମ୍ବା ଅସଙ୍ଗତା ଭାବରେ ଖରାପ ହୋଇପାରେ। ବୃହସ୍ପତିଙ୍କ ଗମନାଗମନ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହିବେ। ଯଦିଓ ଚତୁର୍ଥ ଘରେ ବୃହସ୍ପତିଙ୍କ ଗମନାଗମନ ଅନୁକୂଳ ନଥିଲା, ତଥାପି ଆମେ ବିଶ୍ୱାସ କରୁ ଯେ ଆପଣଙ୍କର ପାରିବାରିକ ଜୀବନ ସୁସଙ୍ଗତ ରହିବ। ତେବେ ମାର୍ଚ୍ଚରୁ ଶନିଙ୍କ ତୃତୀୟ ଦିଗ ଚତୁର୍ଥ ଘରେ ଆରମ୍ଭ ହେବ, ଯାହା ପରେ ଘଟିବ। ଏହା ବର୍ଷର ଅବଶିଷ୍ଟ ସମୟ ପାଇଁ ଏବଂ ତାପରେ ଚାଲିବ। ବୃହସ୍ପତି ମେ ମଧ୍ୟଭାଗ ପରେ ଚତୁର୍ଥ ଘରୁ ଏହାର ପ୍ରଭାବ ହଟେଇବେ। ସେହିଭଳି ସମୟରେ ଶନିଙ୍କ ପ୍ରଭାବ ଅଧିକ ପ୍ରଭାବଶାଳୀ ହେବ, ଫଳସ୍ୱରୂପ ପରିବାର ସମ୍ବନ୍ଧୀୟ ସମସ୍ୟା ସେହି ସମୟ ମଧ୍ୟରେ ଅଧିକ ବିସ୍ତାର ହୋଇପାରେ। ଏହା ସୂଚିତ କରେ ଯେ ଘରୋଇ ସମସ୍ୟା ପାଇଁ ବର୍ଷଟି ଅନୁକୂଳ ହୋଇପାରେ। ପାରିବାରିକ କାର୍ଯ୍ୟ ପାଇଁ ଏହା ଖରାପ ଅଟେ, ତେବେ ଉଭୟ ପରିସ୍ଥିତି ସତର୍କତା ଆବଶ୍ୟକତା ହେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା କୁମ୍ଭ ରାଶି ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ଜମି ସମ୍ପତ୍ତି ଏବଂ ଯାନବାହନ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜମି ଏବଂ ନିର୍ମାଣ ପ୍ରସଙ୍ଗରେ କୁମ୍ଭ ରାଶି ଲୋକଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଲାଭଦାୟକ ନୁହେଁ। ଏପରି ପରିସ୍ଥିତିରେ ଜମି ଏବଂ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଯତ୍ନର ସହିତ ସମ୍ପୂର୍ଣ୍ଣ କରିବା ଏକାନ୍ତ ଆବଶ୍ୟକତା।
ଯଦି ଆପଣ ପ୍ରଥମ ଥର ପାଇଁ ଏକ ଜମି କିମ୍ବା ପ୍ଲଟ୍ କିଣୁଛନ୍ତି ତେବେ ଏହା ଉପରେ ବ୍ୟାପକ ଗବେଷଣା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କୌଣସି ବିବାଦ କିମ୍ବା ସନ୍ଦେହଜନକ କାରବାରରେ ନିୟୋଜିତ ହେବା ଠିକ୍ ହେବ ନାହିଁ। ଯଦି ଆପଣଙ୍କର ଜମି ଅଛି ଏବଂ ଏହା ଉପରେ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କର ସମୟ ନିଅନ୍ତୁ ଏବଂ ପ୍ରକଳ୍ପ ସହିତ ଆଗକୁ ବଢ଼ିବା ପୂର୍ବରୁ ଏକ ଦୃଢ଼ ଯୋଜନା ପ୍ରସ୍ତୁତ କରନ୍ତୁ। ଅଧିକନ୍ତୁ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ମଧ୍ୟରେ ଏହା ସହିତ ଆଗକୁ ବଢ଼ିବା ଭଲ ହେବ, କାରଣ ପରେ କାର୍ଯ୍ୟରେ କିଛି ବିଳମ୍ବ ହୋଇପାରେ କିମ୍ବା ମାମଲା କିଛି ସମୟ ପାଇଁ ସ୍ଥଗିତ ହୋଇପାରେ। କାର ସମ୍ବନ୍ଧୀୟ ବିଷୟଗୁଡ଼ିକ ବିଷୟରେ ଶୁକ୍ରଙ୍କ ଗମନାଗମନ ବର୍ଷର ଅଧିକାଂଶ ସମୟ ପାଇଁ ଆପଣଙ୍କ ପାଇଁ ଅନୁକୂଳ ମନେ ହୁଏ। ଏପରି ସ୍ଥିତିରେ ଆମେ ଯଦି ଦେଖିବା, ଯଦି ଆପଣ ଏକ ସାଧାରଣ ଯାନ ପାଇବା କିମ୍ବା ଯଥାସମ୍ଭବ ପରିଶ୍ରମ କର, ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। କିନ୍ତୁ ବର୍ତ୍ତମାନେ ଆପଣଙ୍କର ବଜେଟ୍ ଉପରେ ଯାଇ କାର୍ କିଣିବା ପାଇଁ ଉପଯୁକ୍ତ ସମୟ ନୁହେଁ। ଦର୍ଶକ ବନ୍ଧୁ ସେହିଭଳି ହିସାବରେ ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ଗ୍ରହମାନଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରନ୍ତୁ। ତାହେଲେ କ'ଣ ସେ ପ୍ରତିକାର ଆପଣ କରିବେ ନା, ପ୍ରତ୍ୟେକ ଦିନ 2025 ମସିହାରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ଆମେ ଦେଖିବା ପାଠ କରନ୍ତୁ, ଏବଂ 40 ଦିନ ପାଇଁ ପ୍ରତିଦିନ ଘରୁ, ମନେ ରଖିବେ 40 ଦିନ ପାଇଁ ପ୍ରତିଦିନ ଘରୁ ଖାଲି ପାଦରେ ଯେକୌଣସି ମନ୍ଦିର ଦର୍ଶନ କରନ୍ତୁ। ଶୈବ ମନ୍ଦିର ହେଉ କିମ୍ବା ହନୁମାନ ମନ୍ଦିର ହେଉ କିମ୍ବା ରାମ ମନ୍ଦିର ହେଉ କିମ୍ବା ବିଷ୍ଣୁଙ୍କ ମନ୍ଦିର ହେଉ କିମ୍ବା ଆପଣଙ୍କର ଗ୍ରାମ ଦେବତୀ ମନ୍ଦିର ହେଉ, ଖାଲି ପାଦରେ ଚାଲି ଚାଲି ଯାଇ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ ସେହିଭଳି ସ୍ଥିତିରେ ଆପଣଙ୍କର ବେକ ଖାଲି ରଖନ୍ତୁ ନାହିଁ, ମନେ ରଖିବେ କିଛି ସୁନା ରୂପା କିମ୍ବା କିଣା ପିନ୍ଧିବା ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ ସେହିଭଳି ସ୍ଥିତିରେ ସବୁବେଳେ ଆପଣଙ୍କ ଶରୀରରେ ଭଲ ସଫା ପୋଷାକ ପିନ୍ଧନ୍ତୁ, ମଳିଆ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଦେଖିବେ ଆପଣଙ୍କ ଉପରେ ନବଗ୍ରହଙ୍କର ଯଦି ଆମେ ଦେଖିବା ଦୃଷ୍ଟି ଭଲ ରହିବ। ଦର୍ଶକ ବନ୍ଧୁ ସେହିଭଳି ସ୍ଥିତିରେ 2024 ଆପଣ କିଛି ପ୍ରଶ୍ନ ମଧ୍ୟ ଆମକୁ ପଚାରିଥିଲେ। କ'ଣ ସେ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଆମେ ଏବେ ଦେବୁ। କ'ଣ ସେ ପ୍ରଶ୍ନ ପଚାରିଥିଲେ ନା, ପ୍ରଶ୍ନ ହେଉଥିଲା ଆପଣଙ୍କର ବାରମ୍ବାର ପଚାର ଯାଉଥିଲା, ପ୍ରାୟ ବହୁତ ଲୋକ ଏହି ପ୍ରଶ୍ନ ପଚାରିଛନ୍ତି, କୁମ୍ଭ ରାଶି ଚିହ୍ନ ପାଇଁ ଭଲ ସମୟ କେବେ ଆରମ୍ଭ ହେବ। ଆମେ ତାର ଉତ୍ତରରେ ରଖିବା। କୁମ୍ଭ ରାଶି ମାନଙ୍କ ପାଇଁ 2025 ଅନେକ ଉପାୟରେ ପ୍ରକୃତରେ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି, ମନେ ରଖିବେ। ଦର୍ଶକ ବନ୍ଧୁ ସେହିଭଳି ବୃହସ୍ପତି ଏବଂ ଶନିଙ୍କର ଏହି ବର୍ଷ ଗମନାଗମନ ଆପଣଙ୍କ ଜୀବନରେ ଲକ୍ଷ୍ୟଗୁଡ଼ିକ ନିକଟତର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ ସେହିଭଳି ଆପଣଙ୍କର ଆଉ ଏକ ପ୍ରଶ୍ନ ଆମ ପାଇଁ 2024 ମସିହାରେ ଥିଲା। କ'ଣ ସେ ପ୍ରଶ୍ନ ନା, କୁମ୍ଭ ରାଶି ବ୍ୟକ୍ତିବିଶେଷ ସୁଖ କେବେ ଶେଷ ହେବ? ଆମେ ଆପଣଙ୍କ ପାଇଁ କହିବୁ, କୁମ୍ଭ ରାଶି ମାନଙ୍କ ପାଇଁ ଶନି 7:30 24 ଜାନୁଆରୀ 2022 ଆରମ୍ଭ ହୋଇଥିଲା ଏବଂ ଏହା June 3, 2027 ଶେଷ ହେବ। ଯଦି ଆମେ ଦେଖିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର, ତାହେଲେ ଦୁଃଖ 2027 ଶେଷ ହେବ। ଶନି 7:30 ଯେତେବେଳେ February 23, 2028 ଆପଣଙ୍କୁ ଆରାମ ପ୍ରଦାନ କରିବ, ଯେତେବେଳେ ଶନି ସିଧାସଳଖ ଯିବେ। ଦର୍ଶକ ବନ୍ଧୁ ଆପଣଙ୍କର ଉତ୍ତର ଆପଣ ପାଇଲେ। ଦର୍ଶକ ବନ୍ଧୁ ସେହିଭଳି ସ୍ଥିତିରେ ଆପଣ ଆଉ ଏକ ପ୍ରଶ୍ନ ମଧ୍ୟ ଆମକୁ କରିଥିଲେ। କ'ଣ ସେ ପ୍ରଶ୍ନ ଥିଲା ନା, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କେବେ ଉଜ୍ଜଳ ହେବ? ଆମେ କହିବୁ, 2025 ମସିହା ମେରେ ବୃହସ୍ପତି ଗମନାଗମନ ପରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ପ୍ରକୃତରେ ଭାଗ୍ୟବାନ ହେବେ ବୋଲି ଏକ ଭଲ ସୁଯୋଗ ଅଛି। ଦର୍ଶକ ବନ୍ଧୁ ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।